କାଲି ଦିନ 2ଟା 30 ସମୟରେ ଗୋଟେ ଖବର ପାଇଲୁ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ହେଲାସାହି ଗାଁରେ ଆମର ତ ପୁରୁଣା ବଜାର ପୁଲିସ୍ ଟିମ୍ ମୋ ନେତୃତ୍ୱରେ ଆମେ ରେଡ୍ କରିଥିଲୁ। ତ 3ଟି ଘର ରେଡ୍ କରିଥିଲୁ ଆମେ। ବିପୁଳ ପରିମାଣରେ ଜର୍ଦା ମିଳିଥିଲା, କିନ୍ତୁ ଅଚାନକ ତ କେହି ଲୋକ ନଥିଲେ, ତ ଦିନ ସମୟ ଥିଲା। ଆମେ ପାଖାପାଖି 1 କୁଇଣ୍ଟାଲରୁ ଅଧିକ ଜର୍ଦା ଆମେ ସିଜର କରିଛୁ ଏବଂ 3ଟି କେସ୍ ହେଇଛି ରିଲେଟେଡ୍। ତ 329, 330, 331 ଏବଂ ଏହି ଚଢ଼ଉ ମଧ୍ୟ ଆଗାମୀ ଦିନ ତ ଯୋଉ ଆମର ଜାରି ରହିବ। ଆମେ ସବୁବେଳେ ଚାହୁଁଛୁ କେମିତି ଜର୍ଦାକୁ ତ ପୁରା ଇରାଡିକେଟ୍ କରିବୁ। ଏସ୍ପି ସାର୍ଙ୍କର ତ ଅଛି ନିର୍ଦ୍ଦେଶ ଅଛି। ବାରମ୍ବାର ଧରା ପଡୁଛି ଯୋଉଟାକୁ ପୁରୁଣା ବଜାର ପୋଲିସ ଧରୁଛି ତାପରେ ବି ପରିମାଣରେ ବାହାରୁଛି। ଆମ ପାଖକୁ ଯେତେବେଳେ ବି ଖବର ଆସୁଛି ଆମେ ସେଇ ଅନୁସାରେ ଧରୁଛୁ ଏବଂ ଏକୁଜ ମଧ୍ୟ ଫରୱାର୍ଡ ହେଉଛନ୍ତି। ତ ଆଗାମୀ ସମୟରେ ବି ଆମେ ଗୋଟେ ନୂଆ ନମ୍ବର ତ ଜାରି କରୁଛୁ ଏବେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ 9438916370। ଏହି ନମ୍ବରରେ ଆପଣମାନେ ମଧ୍ୟ ଖବର ଦେଇପାରିବେ। ଆମେ ପବ୍ଲିକକୁ ମଧ୍ୟ ଆହ୍ୱାନ କରୁଛୁ, ଗଞ୍ଜେଇ, ଜର୍ଦା, କୋଇଲା, ଗୋରୁ ଏ ବିଷୟରେ ଆପଣମାନେ ଖବର ଦେଇପାରିବେ, ତ ସେଇ ଅନୁସାରେ ଆକ୍ସନ୍ ଦିଆଯିବ। ଆନୁମାନିକ 3 ଲକ୍ଷ ଟଙ୍କାର ଅଧିକ ହେବ। ଏକ୍ୟୁଜ କିଏ ଧରା ପଡ଼ିନାହାନ୍ତି, ଆମେ ଟ୍ରାଏ କରୁଛୁ ତ ଧରିବା ପାଇଁ।